ସାଙ୍ଗମାନେ ଓଡ଼ିଆର ଗୋଟେ କଥା ଅଛି, ପୋଖରୀର ପାଣି ନେଲେ ଆଡ଼ିକି ଶୀତଳ ହୁଏ। ସେ କେଉଁ ପ୍ରକାର ଶୀତଳ ହୁଏ ସାଙ୍ଗମାନେ କହିଲ? ଗୋଟେ ସାଙ୍ଗ କତର ଟଙ୍କାଟେ ଅଛି, ତୁମେ ଅସୁବିଧାରେ ପଡ଼ିଛ, ସିଏ ତୁମକୁ ଆଠଣା ପଇସା ହେଲ୍ପ କରିବ? କିଛି ବି ହେଲ୍ପ କରିବନି। ତୁମକୁ କ'ଣ କହିବ? ସାଙ୍ଗ ତୋ ସାଥିରେ ଆମେ ଅଛୁ, ବାସ୍ ଏତିକି ପଦେ କଥା ହିଁ ତୁମକୁ କହିପାରିବ। ସେଥିପାଇଁ ପୂର୍ବପୁରୁଷ ଲୋକମାନେ କହିଛନ୍ତି, ନିଜେ ନ ମଲେ ସ୍ୱର୍ଗ ଦର୍ଶନ ହୁଏନି। ହାତ ନ ଖଟିଲେ ପାଟିକି ଖାଦ୍ୟ ଯିବନି। ସାଙ୍ଗମାନେ ବିନା ପରିଶ୍ରମରେ ଖାଇପାରିବାନି, ଗଣ୍ଡେ ପିନ୍ଧି ପାରିବାନି, ଟଙ୍କା ବି ଇନକମ୍ କରିପାରିବାନି। ଏକଥା ପୂର୍ବପୁରୁଷମାନେ କ'ଣ ପାଇଁ କହିଛନ୍ତି? ପୂର୍ବପୁରୁଷମାନେ ସେମିତି କିଛି ଜାଣିଛନ୍ତି ବୋଲିକି କହିଛନ୍ତି, ନିଜେ ନ ମନେ ସ୍ୱର୍ଗ ଦର୍ଶନ ହୁଏନି। ତୁମ ସଫଳତା ପଛରେ କାହାର ହାତ ଅଛି? କାହାର ବି ହାତ ଥିବନି, କିନ୍ତୁ ତୁମ ବିଫଳତା ପଛରେ 100 ଲୋକଙ୍କର ହାତ ଥିବ। ତୁମେ ଗୋଟେ ସଫଳତା କାମରେ ଯାଅ, ତୁମକୁ ହେଲ୍ପ କରିବେ? କେହି ହେଲ୍ପ କରିବେନି। ଗୋଟେ ଖରାପ ବାଟରେ ଯାଅ, 100 ଲୋକ ତୁମକୁ ହେଲ୍ପ କରିବେ। ତୁମେ ଗୋଟେ ଉନ୍ନତି କରିବା ପାଇଁ ଚାହୁଁଛ, ତୁମକୁ କେତେ ଲୋକ ହେଲ୍ପ କରିବେ? ସମସ୍ତେ କହିବେ ଏଟା ଖରାପ, ଏଟା ଭଲ ନୁହେଁ, ଏ କାମ ଖରାପ, ଏଟା ଚୋର, ଏଟା ଚିଟିଂବାଜ କାମ। କିନ୍ତୁ ତୁମେ ଖରାପ ବାଟରେ ଯାଅ, ଘରୁ ତୁମକୁ ଘୁଷାରି ନେଇକି ଖରାପ ବାଟରେ ଟାଣିକି ପକାଇଦେବେ, କହିବେ ଏଇଟା ଭଲ ବାଟ। ସାଙ୍ଗମାନେ ସେମିତିଆ ଭୁଲ ଜମା କରନି। ଆଉ କାହାକୁ ଭାବନି ଯେ ୟା କତର ଅଛି ଆମକୁ ହେଲ୍ପ କରିବ। ସେଇଟା ଭୁଲ ଧାରଣା। ଆମେ ଭାବୁଥିବା ଗୋଟେ, ସେ ଭାବୁଥିବ ଗୋଟେ। ଆମେ ଅସୁବିଧା ଯେତେବେଳେ ତାକୁ ମାଗିବା, କହିବ ନାଇଁ। ଏଇଟା ହେଉଛି ଆଜିକାଲି ଦୁନିଆର ମଣିଷର କଥାବାର୍ତ୍ତା, ଭାବ ବ୍ୟବହାର। ସାଙ୍ଗମାନେ ଏଠି କେହି କାହାର ନିଏ, ସବୁ ପର। ଏଠି ଗୋଟେ ଜିନିଷ ନିଜର ଆଖିର ଲୁହ କେବଳ ନିଜର ହୋଇକି ରହିଥାଏ। ଆଉ ଦୁଃଖ କେବଳ ନିଜର ହୁଏ। ସୁଖ ବି ନିଜର ହୋଇକି ରହେନି। ସୁଖ ଆଜି ତମକୁ ଅଛି, କାଲି ଆଉ କାହାକୁ ମିଳିବ। ସୁଖ ବି ନିଜର ନିଏ। କାହା ଉପରେ ଡିପେଣ୍ଡ କରନି। ନିଜେ ପରିଶ୍ରମ କର, ନିଜେ ଇନକମ୍ କର। କାହାକୁ ଭାବନି ୟା କତର ପଇସା ଅଛି ମୋତେ ହେଲ୍ପ କରିବ, ୟା କତର ଧନ ଅଛି ମୋତେ ହେଲ୍ପ କରିବ, ନା। ସେଥିପାଇଁ ତ କହିନି, ପୋଖରୀର ପାଣି ନେଲେ ଆଡ଼ିକି କି ପ୍ରକାର ଶୀତଳ ମିଳିଥାଏ। ଯଦି ଆଡ଼ିର ଥଣ୍ଡା ନ ଉଠେ ତ ଆଡ଼ିକି କି ପ୍ରକାର ଉପକାର ଆସିଥାଏ। ଏଠି ଆମେ ନିଜ ମେହନତରେ ଯେତିକି ଇନକମ୍ କରିବା, ସେତିକି ଆମ ଦେହକୁ ବଳ। କାହା ପଇସା, ଟଙ୍କାଟେ ପଇସା ବି ଆମ ଦେହକୁ ବଳ କରିବନି। ହଁ, ଆମେ କାହା ଉପରେ ହିଂସା କରିବାନି, କି ୟା କତର ଟଙ୍କା ଅଛି ଆମେ ତାକୁ ଅସୁବିଧାରେ ପକାଇବା, ନା, ସେମିତି କରିବାନି। କାଲି ତା କତର ପଇସା ଅଛି, କାଲି ମୋ କତର ପଇସା ହେବ, କାଲି ତମ କତର ପଇସା ହେବ। ନିଜ ପରିଶ୍ରମ କଲେ ସବୁ କିଛି ସମ୍ଭବ, କିଛି ଅସମ୍ଭବ ନୁହେଁ। ଆମେ କାହା ଉପରେ ଈର୍ଷା କରିବାନି କି ତା କତର ପଇସା ଅଛି ବୋଲିକି, ନା। କ'ଣ ଦରକାର? କହିଲି ତ, କାଲି ତା କତର ଅଛି, କାଲି ମୋ କତର ହେବ, କାଲି ତୁମ କତର ହେବ। କିନ୍ତୁ ଆମେ ଡିପେଣ୍ଡ କାହା ଉପରେ କରିବାନି। କହିବାନି ଯେ ତା କତର ଟଙ୍କାଟେ ଅଛି, ମୋତେ ସେ ବିପଦ ବେଳେ ଆଠଣା ପଇସା ହେଲ୍ପ କରିବ, ନା। ଆଠଣା ପଇସା ହେଲ୍ପ କରିବନି, ଆଠଣାରେ ବିପଦ ଆଣିକି ଆମକୁ ଦେବ। ସାଙ୍ଗମାନେ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଯଦି ଖରାପ ଲାଗିଲା ମୋ କମେଣ୍ଟ ବକ୍ସରେ ଆସି ମୋତେ ବହେ ଗାଳି ଦେବେ। ସାଙ୍ଗମାନେ ରହୁଛି।